ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ଆକର୍ଷିତ ହୋଇ ଦେଶ ବିଦେଶରୁ ଅନେକ ସମ୍ପ୍ରଦାୟର ଲୋକମାନେ ଶ୍ରୀକ୍ଷେତ୍ର ଆସୁଥିଲେ। ତନ୍ମଧ୍ୟରୁ ମହାପ୍ରଭୁଙ୍କର ପରମ ଭକ୍ତ ଶ୍ରୀ ଚୈତନ୍ୟ ମଧ୍ୟ ଶ୍ରୀକ୍ଷେତ୍ର ଆସି ଶ୍ରୀକ୍ଷେତ୍ରରେ ଅବସ୍ଥାନ କରୁଥିଲେ। ଶ୍ରୀ ଚୈତନ୍ୟଙ୍କର ପରମ ଶିଷ୍ୟ ଭକ୍ତି ସିଦ୍ଧାନ୍ତ ପ୍ରଭୁପାଦ ଗୋସ୍ୱାମୀ ମଧ୍ୟ ଶ୍ରୀ ଚୈତନ୍ୟଙ୍କ ନୀତି ଏବଂ ଆଦର୍ଶରେ ଅନୁପ୍ରାଣିତ ହୋଇ ଶ୍ରୀକ୍ଷେତ୍ରରେ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ଅବସ୍ଥାନ କରୁଥିଲେ। ତେବେ ଆସନ୍ତୁ ଜାଣିବା ଶ୍ରୀକ୍ଷେତ୍ରରେ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ପରମ୍ପରା କ'ଣ ଏବଂ ଶ୍ରୀକ୍ଷେତ୍ରରେ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ ସହ ଭକ୍ତି ସିଦ୍ଧାନ୍ତଙ୍କ ସମ୍ପର୍କ କ'ଣ। ଆଧ୍ୟାତ୍ମିକ ଚେତନାରୁ ପ୍ରାଣକେନ୍ଦ୍ର ମଠବାଡ଼ି। ସମଗ୍ର ଭାରତବର୍ଷରେ ମଠବାଡ଼ି ସଂସ୍କୃତି ଅତ୍ୟନ୍ତ ପ୍ରାଚୀନ। ଯେଉଁ ମଠବାଡ଼ି ଲୋକମାନଙ୍କୁ କେବଳ ଆଧ୍ୟାତ୍ମିକତାର ବାର୍ତ୍ତା ଦେଇନଥାଏ, ଧର୍ମର ପ୍ରଚାର ପ୍ରସାର ମଧ୍ୟ କରିଥାଏ, ସେମିତି ଏକ ପୁରାତନ ମଠ ହେଲା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠ। ১৯১৮ ମସିହାରେ ଭକ୍ତି ସିଦ୍ଧାନ୍ତ ମାଧବ ଗୋସ୍ୱାମୀ ମହାରାଜା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠକୁ ପ୍ରତିଷ୍ଠା କରିଥିଲେ। ସମଗ୍ର ବିଶ୍ୱରେ ଏହାର ପ୍ରାୟ 1000ରୁ ଅଧିକ ଶାଖା ଅଛି। ତେବେ ପୁରୀ ବଡ଼ଦାଣ୍ଡରେ ଥିବା ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠର ରହିଛି ସ୍ୱତନ୍ତ୍ରତା। ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦଙ୍କର ପିତା ଭକ୍ତି ବିନୋଦ ଠାକୁର ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଭାବରେ ନିଯୁକ୍ତି ହୋଇଥିଲେ। ମୁଖ୍ୟ ପ୍ରଶାସକ ଭାବେ ନିଯୁକ୍ତି ହେବା ପରେ ସେ ପୁରୀର ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ଅବସ୍ଥାନ କରୁଥିଲେ। ଦେଖ ଇଏ ଏକ ଐସା ନାମ ହେ ଜିନ୍ହୋନେ ଗୌଡ଼ୀୟ ମିଶନ କି ସ୍ଥାପନା କରକେ ପୁରେ ବିଶ୍ୱକୁ ଭଗବତ ପ୍ରେମ କା ସନ୍ଦେଶ ଦିଆ। ଆଜ ଯାହା ପର ହମ୍ ୟେ ବୈଠେ ହେଁ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ଠାକୁର ଜୀ କି ଜନ୍ମ ସ୍ଥାନ ପର ଆଜ ପୁରେ ବିଶ୍ୱ ମେ ଯୋ ହରିନାମ ସଂକୀର୍ତ୍ତନ हो रहा है उसके मूल में ये भक्ति सिद्धांत सरस्वती ठाकुर ही हैं। हमारे श्रील प्रभुपाद जी ने एक तरह से जीरो से प्रचार शुरू किया था और आज आप जानकर ये खुशी होगी कि आज विश्व के 152 देशों में 152 कंट्रीज में प्रभुपाद जी के कृपा से चैतन्य महाप्रभु कृपा से भगवान कृष्ण के अनुग्रह से सनातन धर्म का वैष्णव धर्म का हरिनाम संकीर्तन का प्रचार प्रसार हो रहा है। जब प्रभुपाद जी के गौड़ीय मिशन चैतन्य मठ की स्थापना के बाद 100 वर्ष से ज़्यादा हो गए हैं और इन 100 वर्षों में प्रोग्रेस इतनी तेजी से हुई कि जो 100 प्रचार केंद्र थे, जो 64 प्रचार केंद्र थे, आज उनकी संख्या 4000 से ज़्यादा है। प्रभुपाद जी का जो प्रचार था वो इस पर था कि जाति बाती का बंधन नहीं होना चाहिए, ऊंच नीच का बंधन नहीं होना चाहिए, ये अमीर गरीब का बंधन नहीं होना चाहिए, क्योंकि प्रभुपाद ने किसी जाति मात का प्रचार की प्रोविंसवाद का प्रचार नहीं किया, उन्होंने आत्मधर्म का प्रचार किया, उन्होंने कृष्ण प्रेम का प्रचार किया। वो कहते आत्मा ये ना तो गरीब है न अमीर है, न ये ऊंची जाति की है, न ये नीची जाति की है, ये जो आत्मा है इसका तो सीधा संबंध भगवान से है। ଭକ୍ତି ବିନୋଦ ଠାକୁର ଓ ଭଗବତୀ ଦେବୀଙ୍କ କୋଳରୁ 1874 ମସିହା ଫେବୃଆରୀ 6 ତାରିଖରେ ପୁରୀ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ପ୍ରଭୁପାଦଙ୍କ ଦିବ୍ୟ ଆବିର୍ଭାବ ହେଲା। ପିଲାଟି ବେଳୁ ଭକ୍ତି ସିଦ୍ଧାନ୍ତଙ୍କର ଥିଲା ଆଧ୍ୟାତ୍ମିକ କ୍ଷେତ୍ରରେ ପ୍ରଚଣ୍ଡ ଜ୍ଞାନ। ଯୁବାବସ୍ଥାରେ ଭକ୍ତି ସିଦ୍ଧାନ୍ତ ବୈଷ୍ଣବ ଓ ସନାତନ ଧର୍ମର ବ୍ୟାପକ ପ୍ରଚାର ପ୍ରସାର କରି ଲୋକମାନଙ୍କ ଦ୍ୱାରା ଆଦୃତ ହେଲେ। ସମାଜ ପ୍ରତି ତାଙ୍କର ରହିଥିଲା ଅନେକ ଅବଦାନ। ତେବେ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଗୋସ୍ୱାମୀ ପ୍ରଭୁପାଦ ଗୌଡ଼ୀୟ ମିଶନର ପ୍ରତିଷ୍ଠାତା, ଯିଏକି ବର୍ଣ୍ଣାଶ୍ରମ ଧର୍ମ ସ୍ଥାପନ କରି ବୈଷ୍ଣବମାନଙ୍କୁ ସଂଗଠିତ କରିଥିଲେ। ପ୍ରଭୁପାଦ ଭକ୍ତି ସିଦ୍ଧାନ୍ତ ସମଗ୍ର ପୃଥିବୀରେ 64ଟି ମଠ ସ୍ଥାପନ କରିଥିଲେ ଏବଂ ତାଙ୍କର ଲକ୍ଷ ଲକ୍ଷ ଅନୁଗାମୀ ଥିଲେ। ସାଧାରଣ ଜନତାଙ୍କଠାରୁ ଆରମ୍ଭ କରି ପଣ୍ଡିତମାନଙ୍କ ପର୍ଯ୍ୟନ୍ତ, ରାଜା ମହାରାଜାଙ୍କଠାରୁ ଆରମ୍ଭ କରି ୟୁରୋପୀୟ ବୁଦ୍ଧିଜୀବୀଙ୍କ ପର୍ଯ୍ୟନ୍ତ ତାଙ୍କର ବାଣୀରେ ଉଦ୍ଭାସିତ ହୋଇଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ମଦନ ମୋହନ ମାଲବ୍ୟ, ଚକ୍ରବର୍ତ୍ତୀ ରାଜଗୋପାଳ ଆଚାର୍ଯ୍ୟ। ସେ ଥିଲେ ପ୍ରଥମ ବ୍ୟକ୍ତି ଯିଏକି
ଭାରତୀୟ ଦର୍ଶନ ଶାସ୍ତ୍ରକୁ ଉଭୟ ଭାରତ ଓ ବିଦେଶରେ ବିଭିନ୍ନ ଭାଷାରେ ଛାପାବହି ଆକାରରେ ସମସ୍ତଙ୍କ ପାଖରେ ପହଞ୍ଚାଇଥିଲେ। ମଠର ପରମ୍ପରା ଏ ମୁଖ୍ୟତଃ ଚୈତନ୍ୟ ମହାପ୍ରଭୁଙ୍କର ପ୍ରଚାରିତ ଶିକ୍ଷା ଏବଂ ଭାବଧାରାକୁ ପ୍ରଚାର କରିବା ପାଇଁ, ଯାହାକି ଶ୍ରୀମଦ୍ ଭାଗବତ ଏବଂ ଗୀତା ଆଦି ପୁରାଣ ଆଦି ଯେଉଁ ରହିଛି ଆମର ସେହି ଶାସ୍ତ୍ର ଆଧାରକୁ ରଖି ତା'ର ଯେଉଁ ସନାତନ ଧର୍ମର ବୈଶିଷ୍ଟ୍ୟ ବା ବୈଷ୍ଣବ ଧର୍ମର ବୈଶିଷ୍ଟ୍ୟ ସେଇଟାକୁ ପ୍ରଚାର କରିବା ପାଇଁ ଏହାର ସ୍ଥାପନା। କୌଣସି ଜିନିଷକୁ ସ୍ଥାପନା କରିବା ପାଇଁ ହେଲେ ତା'ର ସତ୍ୟତାକୁ ପ୍ରତିପାଦନ କରିବାକୁ ପଡ଼େ। ତେଣୁ ଚୈତନ୍ୟ ମହାପ୍ରଭୁଙ୍କ ଭାବଧାରା, ଯେହେତୁ ଭାରତବର୍ଷ ବହୁ ବୈଦେଶିକ ଶତ୍ରୁ ଦ୍ୱାରା ଆକ୍ରମଣ ହୋଇଛି ଏବଂ ସେହି ସମୟରେ ବିଭିନ୍ନ ପ୍ରକାର ଇଏ ଗୋଟେ ମାନେ କୁହାଯାଏ ଯଦି ଗୋଟେ ମାନେ ଆମର ଅବନତି ଦେଖାଦେଇଥିଲା, ହଁ ବିଭିନ୍ନ ପ୍ରକାର ଅବନତି ଦେଖିଥିଲା ବୌଦ୍ଧିକ ଦୃଷ୍ଟିରୁ ଧାର୍ମିକ ଦୃଷ୍ଟିରୁ ବହୁତ ପ୍ରକାର ଅବନତି, ଏଇ ମହାତ୍ମାମାନେ ଆସି କ'ଣ କଲେ ତାକୁ ପୁଣି ପୁନର୍ଜୀବିତ କଲେ, ପୁନଃ ସଂସ୍ଥାପନ କଲେ। ସେଇଥିପାଇଁ ବେଶ ହେଉଛି ଯେ ଆମେ ପୁଣି ସେଇ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ହେଲେ ମନ୍ଦିର ଦରକାର, ସେଇ ଧର୍ମକୁ ପ୍ରଚାର କରିବା ପାଇଁ ହେଲେ ଗ୍ରନ୍ଥ ଦରକାର, ସେଇ ଧର୍ମକୁ ପ୍ରଚାର କରିବା ପାଇଁ ହେଲେ ପ୍ରଚାରକ ବି ଦରକାର। ତେଣୁ ପ୍ରଭୁପାଦଙ୍କର ଗୋଟେ ବିଶେଷ ଅବଦାନ ଯଦି ଦେଖାଯାଏ, ସିଏ ଗ୍ରନ୍ଥ ଛପେଇବା ପାଇଁ ପ୍ରିଣ୍ଟିଂ ପ୍ରେସ୍ ସ୍ଥାପନା କଲେ, ଏଇଟା ତାଙ୍କର ଗୋଟେ ବହୁତ ବଡ଼ ଅବଦାନ। ସାଧୁମାନଙ୍କୁ କେମିତି ମଠ ମନ୍ଦିରରେ ରହିକି ତାଙ୍କୁ ଶିକ୍ଷା ଦିଆଯିବ, ଟ୍ରେନିଂ ଦିଆଯିବ ଏବଂ ପରବର୍ତ୍ତୀ କାଳରେ ସେମାନେ କେମିତି ସେଇ ଭାବଧାରାକୁ ସାରା ବିଶ୍ୱରେ ପ୍ରଚାର କରିବେ, ସେଇଥିପାଇଁ ତାଙ୍କୁ ଏଠି ଗୌଡ଼ୀୟ ମଠ, ମଠ ମାନେ ହେଉଛି ଗୋଟେ ଶିକ୍ଷାର ଅନୁଷ୍ଠାନ, ସେଇଭାବେ ସେ ଏଇଟା ସ୍ଥାପନା କଲେ। ପୁରାତନ ଦିନମାନଙ୍କରେ ଶ୍ରୀ ଚୈତନ୍ୟ ଗୌଡ଼ୀୟ ମଠରେ ଅନେକ ସାଧୁ ଅବସ୍ଥାନ କରି ଭକ୍ତି ସିଦ୍ଧାନ୍ତଙ୍କ ଆଦର୍ଶ ନୀତିରେ ଅନୁପ୍ରାଣିତ ହୋଇଥିଲେ। ବର୍ତ୍ତମାନ ମଧ୍ୟ ଅନୁରୂପ ଭାବରେ ଅନେକ ସାଧୁ ସନ୍ନ୍ୟାସୀ ଏଠାରେ ଅବସ୍ଥାନ କରି ବୈଷ୍ଣବ ଓ ସନାତନ ଧର୍ମର ପ୍ରଚାର ପ୍ରସାର କରୁଛନ୍ତି। ପୁରୀରୁ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।